ପଞ୍ଚାୟତରେ ପାନୀୟ ଜଳର ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ସାମୂହିକ ଅଭିଯୋଗ କଲେ ମହିଳା ସଂଗଠନ। ଖଲିକୋଟ ବ୍ଲକର 8ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ରହିଛି ଉତ୍କଟ ପାଣି ସମସ୍ୟା। ଏନେଇ ଆଜି ଖଲିକୋଟ ବ୍ଲକ ମହିଳା ସଂଗଠନ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବାକୁ ଥିବା ହେତୁ ପାନୀୟ ଜଳର ଘୋର ଅଭାବ ଦେଖାଯିବା ବା ଆଶଙ୍କା ରହିଥିବାରୁ ତାହାକୁ ଦୃଷ୍ଟିରେ ରଖି ବିଭିନ୍ନ ପଞ୍ଚାୟତରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ମହିଳା ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଲିଖିତ ସାମୂହିକ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଅଭିଯୋଗକୁ ଗ୍ରହଣ କରି ଅତି ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ପଞ୍ଚାୟତରେ ପାଣିର ସମସ୍ୟା ରହୁଛି ଆଉ ସାମୂହିକ ଅଭିଯୋଗ ମଧ୍ୟ ଆସିଛି। ତାକୁ ନେଇ କ'ଣ ପଦକ୍ଷେପ ନିଆଯାଇପାରିବ? ଆପଣ ଜାଣିଥିବେ, ଆମର ମେଗା ପାଇପ୍ ୱାଟର ସପ୍ଲାଇ ଯେଉଁ ପ୍ରକଳ୍ପ ବର୍ତ୍ତମାନ ଚାଲୁଛି, ସେଇଟା ଯେଉଁ କେଇସି ସଂସ୍ଥା କରୁଛନ୍ତି, ତାଙ୍କର ରେଗୁଲାର ରିଭ୍ୟୁ ମଧ୍ୟ କରାଯାଉଛି। ଆମେ ତାଙ୍କୁ ଟାର୍ଗେଟ୍ ଦେଇଛୁ, ଜୁଲାଇରୁ ଅଗଷ୍ଟ ସୁଦ୍ଧା ତାଙ୍କର କେମିତି କାର୍ଯ୍ୟ ଗୁଡ଼ାକ ସରିବ। ତାକୁ ନେଇକରି ଆମେ ପ୍ରତି ମାସ ଜିଲ୍ଲା ସ୍ତରରେ ମଧ୍ୟ ରିଭ୍ୟୁ କରାଯାଉଛି ଏବଂ ଲାଷ୍ଟ ଇୟର ଅପେକ୍ଷା ଏ ବର୍ଷ ତାଙ୍କର ସ୍ପିଡ୍ ଅଫ୍ ୱାର୍କ ମଧ୍ୟ ଇମ୍ପ୍ରୁଭ୍ ହେଇଛି ଏବଂ ତାଙ୍କର ଯେଉଁ ଲେବର ଫୋର୍ସ ଲାଗିବା କଥା, ସେଇଟା ମଧ୍ୟ ଇମ୍ପ୍ରୁଭ୍ କରିଛନ୍ତି। ସେଇଟା ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚିତ ତା ଉପରେ ନଜର ରଖିବୁ। ତା ସହିତ ଯେହେତୁ ଖୁବ୍ ଶୀଘ୍ର ଆମର ସମର ସିଜନ୍ ମଧ୍ୟ ଆରମ୍ଭ ହେବ, ସେତେବେଳେ ଯଦି କୌଣସି ଅଞ୍ଚଳରେ ପାଣିର ସମସ୍ୟା ଥିବ, ଆମେ ସେଇଠି ନୂଆ ଟ୍ୟୁବୱେଲ୍ ଖୋଲିବାର ଆରମ୍ଭ କରି ଦରକାର ପଡ଼ିଲେ ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ଅଧିକ ପାଣି ଯୋଗାଇବା ପାଇଁ ସବୁ ପ୍ରକାର ସୁବିଧା କରାଯିବ। ଆଜ୍ଞା, ଆପଣ ପରିଚୟଟା? ନମସ୍କାର, ମୋ ନାଁ କଲ୍ୟାଣୀ ପଲେଇ, ସବୁଳିଆ ଗ୍ରାମ ପଞ୍ଚାୟତ। କ'ଣ ସମସ୍ୟା ରହିଥିଲା? ମା ମାନେ ସବୁ ଆସିଥିଲେ, ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ କ'ଣ ସବୁ ସମସ୍ୟା ଜାଣିଲେ? ଆମର ମେନ୍ ପାଣିର ସମସ୍ୟା। ପାଣି ପାଇଁ ବର୍ତ୍ତମାନ ଆମେ 2 ବର୍ଷ ହେଲା ଲଢ଼େଇ କରୁଛୁ, କିନ୍ତୁ ପାଣିର ଆମେ କୌଣସି ଉପକାରିତା ପାଇପାରୁନୁ କି ପାଣିର ସମସ୍ୟାର ସମାଧାନ ହିଁ ହଉନି। ଯୋଉଟାକି ମେଗା ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟ ଦେଖାଉଛନ୍ତି। ପାଣି ଆମେ କୋଉ ମାସକରେ ଥରେ ପାଉଛୁ, କୋଉ 6 ମାସରେ ଥରେ, କୋଉ 15 ଦିନ ଥରେ। କମ୍ପ୍ଲେନ କଲେ ଗୋଟେ ଥର 2 ଥର ପଳେଇ ଆସୁଛି, ତାପରେ ବନ୍ଦ ହେଇଯାଉଛି। ଏ ଟାଇପର ଚାଲିଛି। ଏବେ କେତେଟା ପଞ୍ଚାୟତରେ ପାଣିର ସମସ୍ୟା ଅଛି? କେତେଟା ପଞ୍ଚାୟତର ମା ମାନେ ସବୁ ଆସିଥିଲେ? ଆମେ ଏବେ 8ଟା ପଞ୍ଚାୟତ, 8ଟା ପଞ୍ଚାୟତର ମା ମାନେ ଆସିଛୁ। 8ଟା ଏକ ପଞ୍ଚାୟତରେ ପାଣିର ସମସ୍ୟା ରହିଛି, ଯାହାକି ଆମେ ବର୍ଷା ଦିନେ, ଶୀତ ଦିନେ ଯଦି ପାଣି ପାଇପାରୁନୁ, ଏବେ ଖରା ଦିନ ଆସିଲାଣି, ତାହେଲେ ଆମେ କେମିତି ଆମେ ପାଣିର, ପାଣି ନ ପାଇଲେ ଆମେ, ପାଣି ହିଁ ଜୀବନ। ପାଣି ଯଦି ନ ପାଇପାରୁ ଆମେ ତାର ବର୍ତ୍ତମାନ ଜିଲ୍ଲାପାଳଙ୍କ ଯୁଗ୍ମ ଯୁଗ୍ମ ଅଭିଯୋଗ ଶୁଣାଣିରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି? ହଁ, ଲିଖିତ। କଣ କହିଲେ ଜିଲ୍ଲାପାଳ? ବ୍ଲକ ଫେଡେରେସନରେ ଆମେ ଲିଖିତ ଅଭିଯୋଗ କରିଛୁ 8ଟା ଏକ ପଞ୍ଚାୟତର ମିଳିତ ଅଭିଯାନରେ। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସେ ଆମର ମେଗା ପ୍ରୋଜେକ୍ଟଟା ଚାଲୁ ହେଲା ପରେ ପାଣି ଆସିବ, କିନ୍ତୁ ଏବେ ଟ୍ୟାଙ୍କ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଟ୍ୟାଙ୍କର ବ୍ୟବସ୍ଥା ହଁ। ଆଶା ଅଛି ଜିଲ୍ଲାପାଳ ଟ୍ୟାଙ୍କର ବ୍ୟବସ୍ଥା କରିବେ? ଆଶା ତ- କାରଣ ଆଗକୁ ଖରା ଦିନ ଆସୁଛି, ପାଣିର ଯଥେଷ୍ଟ ଅଭାବ ରହିବ। ଆଶା ତ ଅଛି, କାରଣ ସେ ତ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ସର୍ବସର୍ବ। ଆଶା ରଖିଛୁ, କିନ୍ତୁ କେତେ ଦୂର କାମ କାର୍ଯ୍ୟକାରୀ ହଉଛି, ସେଇଟା ଦେଖିବା ପାଇଁ ରହିବ। ଆଉ ବହୁତ ଆମେ କମ୍ପ୍ଲେନ କରୁଛୁ ତ କାର୍ଯ୍ୟକାରୀ ହେଇନାହିଁ, କିନ୍ତୁ ସାର୍ ଯଦି କହିଛନ୍ତି, ଆମେ ସେଇଟା ବିଶ୍ୱାସ ରଖୁଛୁ। ଯଦି ଆମର ଗରିବ ମା ମାନଙ୍କର ଯଦି ଶୁଣିକି ହେଇପାରିବ, ତାହେଲେ ଭଲ ହବ।